ଶିକ୍ଷା ନାଁରେ ହେଉଛି ଅନେକ ଯୋଜନା। ଯୋଜନା ହେଉଛି ସତ, କିନ୍ତୁ ପ୍ରକୃତରେ ଏହା ସଠିକ୍ ସ୍ଥାନରେ ପହଞ୍ଚି ପାରୁଛି ନା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁଛି, ଯାହା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସ୍ଥିତ ଇଚ୍ଛାପୁର ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ବାରି ହୋଇଯାଉଛି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏହି ଯୋଜନା କେତେ ଦୂର ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ତାହା ଆପଣ ଏହି ସ୍କୁଲଟିର ଚିତ୍ର ଦେଖିଲେ ସ୍ପଷ୍ଟ ବୁଝିପାରିବେ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁଠି ପାଠପଢ଼ା ସେଇଠି ଚାଲିଛି ରୋଷେଇ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଇଚ୍ଛାପୁର ପ୍ରାଥମିକ ବିଦ୍ୟାଳୟର। ସ୍କୁଲର ଗୋଟିଏ ଘରେ ପାଠପଢ଼ା ଯାଉଥିବା ବେଳେ ସେହି ଘରେ ରୋଷେଇ ସାମଗ୍ରୀ ମଧ୍ୟ ରଖାଯାଇଛି। ରୋଷେଇ ପାଇଁ ନୂତନ ଘର ଅଛି, କିନ୍ତୁ ସେଥିରେ ନିମ୍ନମାନର କାମ ହୋଇଥିବାରୁ ସେଠାରେ ରୋଷେଇ କରିବା ସମ୍ଭବପର ହୋଇପାରୁନାହିଁ, ଫଳରେ ଖୋଲା ଆକାଶ ତଳେ କରାଯାଉଛି ରୋଷେଇ। ଏ ନେଇ କ'ଣ କହୁଛନ୍ତି ସ୍କୁଲ ଶିକ୍ଷକ ଶୁଣନ୍ତୁ। ମୁଖ୍ୟ ସମସ୍ୟା ହେଉଛି ବିଦ୍ୟାଳୟର ଘର ନାହିଁ, ଆଉ ରୋଷେଇ ଘର ନାହିଁ, ବାରଣ୍ଡାରେ ଆଜବେଷ୍ଟ ଟଣା ହେଇକି ରୋଷେଇ ହେଉଛି, ଆଉ ବିଦ୍ୟାଳୟ ପରିବେଶ ମାନେ ଉନ୍ନତ ଧରଣର ନାହିଁ, କାରଣ ଅଧିକ ଜାଗା ଏଠି ମାନେ ନାହିଁ। ଏ ବାବଦରେ SMC ଡାକିକି ଆଲୋଚନା କରିଥିଲି, ଆଉ ଯେଉଁମାନେ ଡୋନେଟ୍ କରିଥିଲେ ସ୍କୁଲ ଜାଗା ସେମାନେ ଆଉ ଜାଗା ଦେଉନାହାନ୍ତି, ଯାହାଫଳରେ କି ପିଲାମାନଙ୍କର ଖେଳିବା ପାଇଁ ଅସୁବିଧା ହେଉଛି। ହଁ, ଏ ବାବଦରେ BO DBC ଆଉ JEE ଏମାନଙ୍କୁ ଜଣା ହେଇଛି, ଦରଖାସ୍ତ ମଧ୍ୟ ଦିଆହେଇଛି। JEE ଆସିଥିଲେ ଦେଖିକି ଗଲେ ଆଉ କହିଲେ ଅଳ୍ପ ଦିନ ଭିତରେ ଘରଟା କମ୍ପ୍ଲିଟ୍ ହେଇଯିବ। ଏ ସମ୍ପର୍କରେ ଧାମନଗର BOଙ୍କୁ ପଚାରିବା ବେଳେ 7 ଦିନ ମଧ୍ୟରେ ତୁରନ୍ତ ପଦକ୍ଷେପ ନିଆଯାଇ ସମାଧାନ କରାଯିବ ବୋଲି କହିଛନ୍ତି। ଇଚ୍ଛାପୁର ପ୍ରାଇମେରୀ ସ୍କୁଲର ରୋଷେଇ ଘର ନାହିଁ ଏଭଳିଆ ତଥ୍ୟ ମୋର ଏଯାଏ ହସ୍ତଗତ ହେଇନାହିଁ, କିନ୍ତୁ ଆମ ଯାହା ଅଫିସ୍ ରିପୋର୍ଟ କହୁଛି ସେଠି ରୋଷେଇ ଘର କିଚେନ୍ ସେଠି ସ୍ୟାଙ୍କ୍ସନ୍ ହେଇଛି ଏବଂ ତା କାମ ମଧ୍ୟ କମ୍ପ୍ଲିଟ୍ ହେଇଛି, କିନ୍ତୁ ସେଠି ରୋଷେଇ ଘର ନାହିଁ ଏଭଳିଆ ତଥ୍ୟ କୌଣସି ପ୍ରଧାନ ଶିକ୍ଷକ ବା CRCC ଅଥବା ଗ୍ରାମବାସୀ ବା ସ୍କୁଲ ପରିଚାଳନା କମିଟିର ସଦସ୍ୟମାନେ ମୋତେ କେହି କିଛି ସେଭଳିଆ କେହି ଲିଖିତ ଆକାରରେ ବା ଓରାଲି ମୌଖିକ ଭାବରେ କୌଣସି କମ୍ପ୍ଲେନ୍ ଯାଏ ଦେଇନାହାନ୍ତି। ନାଇଁ, ପ୍ରଧାନ ଶିକ୍ଷକ ଯଦି ଲିଖିତ ଭାବରେ ଦେଇଛନ୍ତି ବୋଲି କହୁଛନ୍ତି ତାହେଲେ ମୁଁ ତ ଏ ଭିତରେ ଅବଗତ ନାହିଁ, ଯଦି ଦେଖିବି ତଦନ୍ତ କରିବି, ଯଦି ସେ ଦେଇଥିବେ ଆମର ଅଫିସରେ ଯଦି କେଉଁଠି ଫାଇଲ୍ ଫୁଟୋ ହେବାର ଥିବ କହିକି କରିନଥିବେ କର୍ମଚାରୀ, ମୁଁ ତ ଦେଖିବି ତଦନ୍ତ କରିବି। ଏବଂ ସେଠି ଯଦି ପ୍ରକୃତରେ ଘର ସେକ୍ସନ୍ ଆମେ କରିଛୁ, ଆମର ଯେଉଁ ତଥ୍ୟ ରହିଛି ଅଫିସରେ ସେଠି ରୋଷେଇ ଘର ଦିଆଯାଇଛି, ରୋଷେଇ ଘର କାମ ସରିଛି, କିନ୍ତୁ ଯଦି ସେଠି କାମ ହେଇନଥିବ ଅଥବା ଅସମ୍ପୂର୍ଣ୍ଣ ଥିବ ଅଥବା ରୋଷେଇ ଘର ନଥିବ, ତା ଭିତରେ ଆମେ ତଦନ୍ତ କରିକି ଦେଖିବୁ ଯେ ପ୍ରକୃତରେ ଘଟଣାର ସତ୍ୟାସତ୍ୟ ଆମେ ଅନୁସନ୍ଧାନ କରିବୁ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ। ଅବ୍ୟବସ୍ଥା ଘେରରେ ଚାଲିଛି ଶିକ୍ଷାଦାନ, ଖାଲି ଦେଖିବାକୁ ବାକି ରହିଲା ଏହିପରି ଅବସ୍ଥାରେ ଥିବା ସ୍କୁଲଗୁଡ଼ିକ ଉପରେ ସରକାରଙ୍କର ଶୁଭଦୃଷ୍ଟି କେବେ ପଡ଼ୁଛି। ଭଦ୍ରକରୁ ନରେଶ କୁମାର ମୁଦୁଲି, ଲାଇଭ୍ ଓଡ଼ିଶା ନ୍ୟୁଜ୍।